ନବୀନ ବାବୁ ଆପଣ ମାନେ ମୋ ଫ୍ୟାନ୍। ପାଣ୍ଡୁ ବାବୁ କଣ ଫିଗର କରିଦେବ ଏବେ 5 ଚାଲିବ 90 ଚାଲିବ। ଆରେ ମୋ ପାଣ୍ଡୁ ନୁହଁ ମୋ ଅପରାଜିତା। అప్పుడే పోడే నవీన్ బాబు କେମିତି ଅଛନ୍ତି ଆପଣ? ମୋ ବାଳଟା ଛାଡିକି ପଳେଇଛୁ ମତେ ବିରୋଧୀ ଦଳ ସାଙ୍ଗରେ ବସିବାକୁ ପଡୁଛି ମୋ ଗାଁଠି ଫଟୁ ଚାଲିଛୁ। ସେ ପୁରୁଣା କଥାକୁ ଭୁଲି ଯାଆନ୍ତୁ ନବୀନ ବାବୁ ଏବେ ଆପଣଙ୍କର ପାଣ୍ଡୁ ଆସିଛି ଶଙ୍ଖ ପୁରା ଉଡିବ। ଓଡିବ ନା ମୋ ପାର୍ଟି କର। ବାବୁ ମୁଁ ଆପଣଙ୍କ ଡ୍ରାଇଭର ଗୋବିନ୍ଦ ଜୟ ଶଙ୍ଖ। ରେ ପାଣ୍ଡୁ କଣ ଖେଳ କଲୁ ରେ? ମତେ ସମ୍ବଲପୁର ଠିଆ କରି ଆଇଡିଆ ତତେ କିଏ ଦେଲା? ନା ଧରି କଣ ଡାକୁଛୁ କିରେ ପାଣ୍ଡିଆନ ବାବୁ ପୁଅ? ବୁଝିଲ ବବି ବାବୁ କଢେଇରେ ତମ ତରକାରୀ ନ କରି କରୁଥିଲ କାଇଁ ହାଣ୍ଡିରେ କିଳା ବାଟରେ କିଳା ଥିଲା ପୁରେଇଲ କାଇଁ ଗାଣ୍ଡିରେ? ମୁଁ କେତେବେଳେ ଗାଣ୍ଡିରେ ପୁରେଇଲି? ସରି ପାଣ୍ଡୁ ବାବୁ ମୁଁ ନହେଲେ ସମ୍ବଲପୁର ଯାଉଛି। କଣ କହିଲୁ କିରେ ସମ୍ବଲପୁର ଯିବୁ? ତାହେଲେ ବିଜେଡି କି କିଏ ଦେଖିବ? ଆରେ ଆମେ 2 ଜଣ ଦେଖିବା। ମାନେ ଆମେ 2 ଜଣ ଉତ୍ତରାଧିକାରୀ। ମତେ କେଉଁଝରେ ଠିଆ କରିବ?